अ कंकडाहाडरु कुना गाग्रय अछंती कुना बाबू कौन नमस्कार नमस्कार कुना बाबू सर नमस्कार नमस्कार सर गानो उन्नत मिले कार्यप्रसंग सर हां हां कोन तु कुना बाबू अपना कंकडाहाड आपन कंकडाहाड कोइछन सर आपन कंकडाहाड रु कोइछनती सर आगे कंकडाड ब्लक रु सर हां काल लगे

ନିଶ୍ଚିତ ଭାବରେ କୁନାବାବୁ ଆପଣ ଆପଣଙ୍କ ଅଞ୍ଚଳର ସମସ୍ୟା କଥା କହିଲେ କଙ୍କଡ଼ାହାଟର ଅନେକ ଗାଁର ସମସ୍ୟା କଥା କହିଲେ ଆପଣ କହିଲେ ଖରାଦିନ ହେଲା ପିଇବା ପାଣି ମିଳୁନି ବର୍ଷା ଦିନ ହେଲେ ରାସ୍ତା ନାହିଁ ସ୍କୁଲ ଅଛି ଶିକ୍ଷକ ନାହାନ୍ତି ନଈ ଅଛି ପୋଲ ନାହିଁ କଙ୍କଡ଼ା ହାଟ ଗୋଟିଏ ଆଦିବାସୀ ବହୁତ ରହୁଥିବା ଅଞ୍ଚଳ ଏ ଅଞ୍ଚଳରେ ଯଦି ବିକାଶ ପହଞ୍ଚାଯାଇପାରେନି ସରକାର ତ ଉତ୍ତର ଦେଉଛନ୍ତି ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚିବ ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖରାଦିନ ଆରମ୍ଭ ସମୟରେ ସମୀକ୍ଷା ବୈଠକ କରିକି ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେକ୍ରେଟାରିଏଟ୍ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଗଣମାଧ୍ୟମ ତ ଦେଖେଇବ ଆମେ ବି ତ ଦେଖାଇଛୁ କିନ୍ତୁ ଯେଉଁ ଅଫିସରମାନଙ୍କ ମୁଣ୍ଡ ଉପରେ ଦାୟିତ୍ୱ ରହିଲା ଖରାଦିନେ ସମସ୍ତଙ୍କ ଘରେ ଗାଁରେ କହିନାହାନ୍ତି ମୁଖ୍ୟମନ୍ତ୍ରୀ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସରକାରୀ ବ୍ୟବସ୍ଥା ଏଇ ଯେଉଁ କୁନା ଗୋଗରାଇ ବୋଲି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତୃଣମୂଳ ସ୍ତରରେ ଆଦିବାସୀ ଅଞ୍ଚଳରେ କେତେ କାର୍ଯ୍ୟକ୍ଷମ ହୋଇଛି ତା'ର ସତ୍ୟାସତ୍ୟକୁ ପ୍ରମାଣିତ କରୁଛି କୁନା ବାବୁ ଆମେ ଆପଣଙ୍କ ଗାଁକୁ ଯିବୁ କଙ୍କଡ଼ାହାଡ଼ ବ୍ଲକର ଆପଣ ଯେଉଁ ଯେଉଁ ଗାଁର ନାଁ କହିଲେ ସେଠି ଖରାଦିନେ ପାଣି କେମିତି ନାହିଁ ସ୍କୁଲ୍ରେ ଶିକ୍ଷକ କେମିତି ନାହାନ୍ତି ବର୍ଷା ଦିନେ ରାସ୍ତା କେମିତି କାମ କରେନି ଯେଉଁ ନଈ ଅଛି ପୋଲ କରିବା ପାଇଁ ଦାବି ସତ୍ତ୍ୱେ କାହିଁକି ହେଉନି ଗଣତନ୍ତ୍ରରେ ଗଣମାଧ୍ୟମ ହେଉଛି ତ ଫୋରମ୍ ଯେଉଁଠି ସାଧାରଣ ଲୋକ ତାର ସ୍ୱରକୁ ବୁଲନ୍ଦ କରିପାରିବ ଦର୍ଶକ ବନ୍ଧୁ କୁନା ଗୋଗରାଇଙ୍କ ଶବ୍ଦ ଆମ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶବ୍ଦଠାରୁ କୌଣସି ଗୁଣରେ କମ୍ ନୁହେଁ ଯେଉଁ ମାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ଗଣମାଧ୍ୟମ ବଡ଼ କରିକି ଦେଖଉଛି ଗଣମାଧ୍ୟମର ଦାୟିତ୍ୱ କୁନା ଗୋଗରେଇ ଭଳିଆ ଲୋକମାନଙ୍କର କଥାକୁ ସରକାରୀ ବ୍ୟବସ୍ଥା ପାଖରେ ସେତିକି ଗୁରୁତ୍ୱର ସହିତ ପହଞ୍ଚେଇବା ଗାଁରେ ପାଣି ପାଉନାହାନ୍ତି ଲୋକ ସ୍କ୍ରିନେ ଦେଖାଇଲେ ଚଳିବ ନାହିଁ କୁନା ଗୋଗରାଇର ପ୍ରଶ୍ନକୁ ଓଡ଼ିଶାର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ସରକାରୀ ବ୍ୟବସ୍ଥାକୁ ଉତ୍ତର ତଲବ କରିବା ପାଇଁ ପଡ଼ିବ ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ କାହିଁକି କଙ୍କଡ଼ାହାଡ଼ ବ୍ଲକରେ କୁନା ଗୋଗରୋଇଙ୍କ ଘରେ ତାଙ୍କ ଗାଁର ଅନ୍ୟ ଲୋକଙ୍କ ପାଖରେ କାହିଁକି ପାଣି ପହଞ୍ଚିଲା ନାହିଁ तार उत्तर आप ये प्रश्न पचार दायित्व गणमाध्यम दर्शक बन्धु बहुत समय सरकारी व्यवस्था ठु समालोचनार र शारे चिन्ता नै आमक जदि कुना गोगरे आमकु प्रश्न मुख्यमंत्री पाँ मुख्यमन्त्री पाँच बमर दायित्व ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଇଏ ପ୍ରଶ୍ନ ପଚାରିବୁ ନା ପଚାରିବୁ ନାହିଁ ଆମେ ବାରମ୍ବାର ଘୋଷଣା କରିଛୁ ପ୍ରଶ୍ନ ଆମର ହେବନି ଆମେ ହେବୁ ଓଡ଼ିଶାର ଗାଁ ଗଣ୍ଡାର ସାଧାରଣ ଗରିବ ଲୋକର ପ୍ରଶ୍ନର ପ୍ରତିନିଧି ଯଦି ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ପ୍ରଶ୍ନ ଉଠୁଛି କାହିଁକି ସବୁବେଳେ ପ୍ରଶ୍ନ ପଚାରୁଛ ପ୍ରଶ୍ନ ପଚାରିବା ତ ଗଣମାଧ୍ୟମର ଦାୟିତ୍ୱ ଉତ୍ତର ଦେବେ ନ ଦେବେ କେମିତି ଉତ୍ତର ଦେବେ ସେ କଥା ମନ୍ତ୍ରୀ ଡିସାଇଡ଼ କରିବେ ସେକ୍ରେଟେରୀମାନେ ଡିସାଇଡ଼ କରିବେ କଲେକ୍ଟରମାନେ ଡିସାଇଡ଼ କରିବେ କିନ୍ତୁ କୁନା ଗୋଗରାଇ ଯେଉଁ ପ୍ରଶ୍ନ ଆମ ଫୋରମ୍ରେ ଉଠାଉଛନ୍ତି କୁନା ଗୋଗରାଇ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଆମକୁ କେତେ କିଏ ଗାଳି ଦେଉ କେତେ ମନ୍ତ୍ରୀ ମୁହଁ ବୁଲେଇ ପଳାନ୍ତୁ ଆପଣଙ୍କ ପ୍ରଶ୍ନର ପ୍ରତିନିଧି ଅର୍ଗସ ହେବ ଆଉ ଅର୍ଗସର ପ୍ରତିନିଧି ଆପଣଙ୍କ ପ୍ରଶ୍ନର ପ୍ରତିନିଧିତ୍ୱ କରିକି ଉତ୍ତର ମାଗିବ କୁନା ଗୋଗରାଇ ଭଳିଆ ଓଡ଼ିଶାର ଗାଁ ଗଣ୍ଡାରେ ରହୁଥିବା ଲକ୍ଷ ଲକ୍ଷ କୁନା ଗୋଗରାଇଙ୍କ ପ୍ରଶ୍ନକୁ ଅର୍ଗସ ନିଶ୍ଚିତ ଭାବରେ ପଚାରିବ ଆପଣ ଆମ ଫୋରମ୍ରେ ଆସିଲେ ପ୍ରଶ୍ନ ଉଠାଇଲେ ମୁଁ ଭାବୁଛି ଆମକୁ ଅଧିକାର ଦେଲେ ଆମର ପ୍ରଶ୍ନକୁ ଯିଏ ପ୍ରତିଶ୍ରୁତି ଦେଇଥିଲା ପାଣି ପହଞ୍ଚାଇବ ଆପଣ ତ ପଚାରିପାରିବେ ନାହିଁ ଆମେ ନିଶ୍ଚିତ ଭାବରେ ପଚାରିବୁ ଆଉ ଶୀର୍ଷରେ ଥିବା ଲୋକକୁ ପଚାରିବୁ କାହିଁକି ପହଞ୍ଚେଇଲନି ପାଣି ପ୍ରତିଶ୍ରୁତି ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ସତ ନା କୁନା ଗୋଗୋରାଇର ଅଭିଯୋଗ ସତ୍ୟ आहार स्पष्टीकरण प्रशासन को को सरकार प्रशासनको सरकारको दबाई पर्व दे नदेसी त अधिकार किंतु प्रश्न पचार अधिकारु आमकु कि करि परिबे नाही कारण ए राज्य र कुना गगरै मेम से अधिकार से अधिकृत प्रश्न को प्रश्नको पचारिपी य प्रश्न खरा दिने काहीँक की पहचु नि आमे କୁନା ଗଗୋରାଇଙ୍କ ପାଖରେ ପହଞ୍ଚିବୁ ଆମ ବୁମ୍ରେ ତାଙ୍କର ପ୍ରତିକ୍ରିୟା ନେବୁ ଆଉ ତାର ଉତ୍ତର ପଞ୍ଚାୟତିରାଜ ମନ୍ତ୍ରୀ ପର୍ଯ୍ୟନ୍ତ ମାଗିବା ପାଇଁ ପଛେଇବୁ ନାହିଁ ଆମକୁ ସମାଲୋଚନା କରନ୍ତୁ ଗାଳି ଦିଅନ୍ତୁ ଗଣମାଧ୍ୟମର ଦାୟିତ୍ୱକୁ ଲୋକଙ୍କ ପ୍ରଶ୍ନକୁ ଉଠାଇବା ପାଇଁ ଆମେ ବଦ୍ଧପରିକର କାରଣ ଆମ ପ୍ରତିଶ୍ରୁତି ଅର୍ଗ ସବୁବେଳେ ଲୋକଙ୍କ ସାଥିରେ